ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବାଘଡିଆଁ ଗ୍ରାମରେ ଅବସ୍ଥିତ ମା ଗୋଜବାୟାଣୀ ମନ୍ଦିର କହିଲେ ଠିକ୍ ହେବ ନାହିଁ। କାହିଁକି ନା ମାଙ୍କ ମନ୍ଦିର ନାହିଁ, ଗୋଟେ ପକ୍କା ଘରେ ଅଛନ୍ତି। ସର୍ବଶକ୍ତିମୟୀ ମା ବାୟାଣୀ ଘୋର ସଙ୍କଟରୁ ଉଦ୍ଧାର କରିଥାଏ। ସଙ୍କଟ ତାରିଣୀ ବୋଲି ଡାକନ୍ତି ଭକ୍ତ। ଦୟାର ପସରା ମେଲି ବସିଛି ମା ବାୟାଣୀ। ଦୟା ହବ ଯଦି ତାର ଗୁଙ୍ଗା ବି କହିବ କଥା। ଭିକାରୀକୁ ବି କରିଦେବ ଧନୀ, ପ୍ରଜାକୁ ବି ରାଜା ବନେଇଦେବ। ବାଇ ଠାକୁରାଣୀ ବୋଲି କୁହନ୍ତି ସମସ୍ତେ। ସ୍ୱୟଂ ମାତା ମହାଲକ୍ଷ୍ମୀ ବାୟାଣୀ ପରି ନିଃଶବ୍ଦ ରାତିରେ ବୁଲେ ଘରେ ଘରେ। ରୋଗ ଶଯ୍ୟାରେ ପଡ଼ିଥିଲେ ହାତକୁ ମଥାରେ ଆଉଁସି ଦେଇ ଭଲ କରିଦିଏ। ବିଶ୍ୱାସ ନହେଲେ ମଧ୍ୟ ଏହା ସତ। ଆଗରୁ ମାଙ୍କ ମହିମା ଏତେ ଥିଲା ଯେ ରଥଯାତ୍ରା ପରି ଲୋକ ଭିଡ଼ ଲାଗିଥାଏ। ସୋରିଷ ପକେଇଲେ ତଳେ ପଡ଼ିବନି। ଏବେ କାହିଁକି ଭିଡ଼ ଜମୁନି? ମା ବାୟାଣୀ ଭିଡ଼ିଓ ଏହି ଚ୍ୟାନେଲରେ ଅଛି, ଯାଇ ଦେଖିପାରିବେ। ମା ବାୟାଣୀ ହେଉଛନ୍ତି ଜୀବନ୍ତ ଠାକୁରାଣୀ। ମାଙ୍କ ଶରଣରେ ଯିଏ ଆସିଛି ସିଏ ଅନୁଭବ କରିଛି। ଆପଣ ଭାବୁଥିବେ ମା ଯଦି ଭଲ କରିଦିଅନ୍ତି ମେଡ଼ିସିନ କାହିଁକି ବାହାରିଛି? ମା ପାଖକୁ ଗଲେ ଭଲ ହୋଇଯିବ। ଶୁଣନ୍ତୁ ଆଜ୍ଞା, ମନୁଷ୍ୟ ହେଉ କିମ୍ବା ଦେବୀ ଦେବତା ନିଜର କର୍ମଫଳକୁ ନେଇ ଭୋଗିବାକୁ ପଡ଼ିଥାଏ। ଆର ଜନ୍ମରେ କିଛି ପାପ ପୁଣ୍ୟ କରିଛନ୍ତି, ଏହି ଜନ୍ମରେ ପାପ ପୁଣ୍ୟ ମିଶିଥାଏ। ସେହି ହିସାବରେ ଦଣ୍ଡ ମିଳିଥାଏ। ଯଦି ଏହି ଜନ୍ମରେ ଅଧିକ ପୁଣ୍ୟ କରିଛନ୍ତି ତାହେଲେ ପାପ କ୍ଷୟ ହୋଇଯାଏ ଏବଂ କୌଣସି ସଙ୍କଟ ପାଖ ଲାଗିନଥାଏ। କେବଳ ମନ୍ଦିରରେ ଦାନ ଦକ୍ଷିଣା ଦେଇ ଦୀପ ଜାଳିଦେଲେ ପୁଣ୍ୟ ପ୍ରାପ୍ତ ହୋଇନଥାଏ। ଅସହାୟ ଦୁଃଖୀ ଗରିବ ଲୋକଙ୍କୁ ସାହାଯ୍ୟ ଏବଂ ହସ ଟିକିଏ ଫୁଟେଇ ପାରିଲେ ତାଠୁ ପୁଣ୍ୟ ସଂସାରରେ କିଛି ନାହିଁ। ଆମେ ଯଦି ଏତିକି ପୁଣ୍ୟ କାମ କରିଥିବା ଆମର କର୍ମ ବି ସାଥ୍ ଦେବ। ତା ସହିତ ବ୍ରହ୍ମମୟୀ ବାୟାଣୀ ବି ଖୁସି ହୋଇ ସୁଖର ଅମୃତ ବର୍ଷା କରାଇଦେବ। ସଦା ସର୍ବଦା ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିବ। ଦୁଃଖକୁ ପାଖ ଲାଗିବାକୁ ଦେବ ନାହିଁ। ଆଉ ଗୋଟେ କଥା, ଯୋଡ଼େ ଡାକ୍ତର ହାର ମାନନ୍ତି ଭଗବାନ କରନ୍ତି ଚମତ୍କାର। କେହି କୁହନ୍ତି ଭଗବାନ ବୋଲି କିଛି ନାହିଁ। ଆଜ୍ଞା, ଭଗବାନ ଯଦି ନାହାନ୍ତି, ପଶୁ ପକ୍ଷୀ ଗଛ ମନୁଷ୍ୟ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତି କେମିତି? ଏହିସବୁ ସୃଷ୍ଟି କରିଲା କିଏ? କ'ଣ ମନୁଷ୍ୟ ଏହିସବୁ ତିଆରି କରିଥିଲା? ନାହିଁ ଆଜ୍ଞା, ଭଗବାନ ଅଛନ୍ତି। ଆପଣ କହିବେ, ଯଦି ଭଗବାନ ଅଛନ୍ତି କାହିଁକି ଦେଖା ଦେଉନାହାନ୍ତି? ଆଜ୍ଞା, ଦେଖା ଦେଉଛନ୍ତି, କିନ୍ତୁ ଆମେ ଚିହ୍ନି ପାରୁନାହାନ୍ତି। ତାଙ୍କର ସୃଷ୍ଟିର ରଚନା ଆମେ ବୁଝିବା ଅସମ୍ଭବ। ଆଜ୍ଞା, ଆକାଶରେ ଦେଖୁଛନ୍ତି ସୂର୍ଯ୍ୟ ଚନ୍ଦ୍ର, ସିଏ କ'ଣ ଭଗବାନ ନୁହନ୍ତି? ଯେତିକି ଦେବୀ ଦେବତା ଅଛନ୍ତି ସେମାନଙ୍କର ଊର୍ଜା ଶକ୍ତିରୁ ତିଆରି ହୋଇଛି ଏହି ସୃଷ୍ଟି। ଆମ ଦେହରେ ଯେଉଁ ଆତ୍ମା ଅଛି କାହା ଆଦେଶରେ ରହିଥାଏ? ଭଗବାନଙ୍କ ଆଦେଶରେ। ଆମେ ସବୁ ମାୟା ଜାଲରେ ବାନ୍ଧି ହୋଇ ରହିଛନ୍ତି। ତାଙ୍କର ମାୟା ସୃଷ୍ଟିର ରଚନା ବୁଝିବା ସାଧାରଣ ମନୁଷ୍ୟ ପାଖରେ ସମ୍ଭବ ନୁହେଁ। ଭଗବାନଙ୍କ ସୃଷ୍ଟିର ରଚନାକୁ ଆକ୍ଷେପ କରିବା ଆମର ଅଧିକାର ନାହିଁ। ମରିଲେ ସେହି ଭଗବାନଙ୍କ ସୃଷ୍ଟିରେ ହିଁ ଲୀନ ହେବା। ଯଦି ପ୍ରକୃତରେ ଦେବୀଙ୍କୁ ଦର୍ଶନ କରିବାକୁ ଚାହାନ୍ତି, ଏହି କଳିଯୁଗରେ ସାହସ ଯଦି ଅଛି, ଗଞ୍ଜାମର ମା ଦଣ୍ଡକାଳୀ ମନ୍ଦିର ଯିବେ। ଅଧନିଶା ରାତିରେ ମନ୍ଦିର ପାଖରେ ଠିଆ ହୋଇ ମାଙ୍କୁ ଡାକିବେ। ତାପରେ ଅନୁଭବ କରିବେ ଭଗବାନ ଅଛନ୍ତି କି ନାହିଁ। ଜୟ ମା ବଜ୍ର ମହାକାଳୀ ଗୋଜବାୟାଣୀ, ଜୟ ମା ଦଣ୍ଡକାଳୀ।